ଜୟ ମା ଲକ୍ଷ୍ମୀ। ମାର୍ଗଶିର ମାସର ମାଣବସା ପୂଜା ସରିବା ପରେ ମାଣ ଉଦ୍ଯାପନ କରାଯାଏ। କିଛି ଜଣ ମାଘ ମାସରେ ମଧ୍ୟ ମାଣ ଉଦ୍ଯାପନ କରନ୍ତି। ଆପଣମାନେ ଆପଣଙ୍କ ଘରର ନୀତି ନିୟମ ଅନୁସାରେ ମାଣ ଉଦ୍ଯାପନ କରିବେ। ଯାହା ଆଗରୁ ଆପଣଙ୍କ ଘରେ ଅଛି ସେହି ନିୟମରେ ହିଁ ଆପଣ ମାଣ ଉଦ୍ଯାପନ କରିବା ଉଚିତ। ମାଣ ବସା ସରିଯିବା ପରେ ମାଣ ହାଣ୍ଡି କିମ୍ବା ମାଣ ପେଡ଼ିରେ ମାଣ ଧାନ, ମାଣ ଜିନିଷ, ମାଣ ଗୁଆ ଏସବୁକୁ ସଜାଡ଼ିକି ରଖାଯାଇଥାଏ। ଏହି ମାଣ ଜିନିଷକୁ ସବୁବେଳେ ବାହାରକୁ ବାହାର କରାଯାଏ ନାହିଁ। ମାଣ ହାଣ୍ଡି ବାହାରକୁ ବାହାର କରିବା ପାଇଁ ଏବଂ ମାଣ ଯାଉ ଖାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ମଧ୍ୟ ରହିଛି। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ମାଣ କ୍ଷୀରି ଖାଇବାର ପ୍ରକୃତ ନିୟମ କ'ଣ ରହିଛି। କେଉଁ ଦିନରେ ମାଣ ଯାଉ ଖାଇବା, କେଉଁ ତିଥିରେ ମାଣ ଯାଉ ଖାଇବା ନାହିଁ। ମାଣ ଯାଉ ଯଦି ବଳକା ରହେ ତାହେଲେ ଆମେ ତାକୁ କ'ଣ କରିବା, କେଉଁମାନେ ମାଣ ଯାଉ ଖାଇବେ ନାହିଁ, ଏମିତି ଅନେକ ଗୁଡ଼ିଏ କଥା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ମାଣ ଧାନକୁ 3ଟି ତିଥିରେ ଯାଉ କରିକି କ୍ଷୀରି କରିକି ଆପଣ ଖାଇପାରିବେ। ପ୍ରଥମ ତିଥିଟି ହେଉଛି ଫଗୁ ଦଶମୀ, ଦ୍ୱିତୀୟ ତିଥି ହେଉଛି ଅକ୍ଷୟ ତୃତୀୟା ଏବଂ ତୃତୀୟ ତିଥି ହେଉଛି ବାହୁଡ଼ା ଦିନ। ତ ଏହି 3ଟି ତିଥିରେ ହିଁ ମାଣ ଯାଉ ବା ମାଣ କ୍ଷୀରି ଖାଇବା ଉଚିତ। ଫଗୁ ଦଶମୀ, ଅକ୍ଷୟ ତୃତୀୟା ଏବଂ ବାହୁଡ଼ା ଏହି 3ଟି ଦିନରେ ଆପଣମାନେ ମାଣ ଯାଉ ଖାଇପାରିବେ। କେବଳ ଏହି 3ଟି ତିଥିରେ ମାଣ ଯାଉ ବା କ୍ଷୀରି ଖାଇବାର ବିଧି ହିଁ ରହିଥାଏ। ଏହି 3ଟି ତିଥି ଭିତରୁ ସମସ୍ତେ ନିଜ ନିଜର ସୁବିଧା ଅନୁସାରେ ମାଣ ଯାଉ ଖାଇଥାନ୍ତି। ମାଣ ଧାନକୁ ଆପଣ ଯାଉ, କ୍ଷୀରି କିମ୍ବା ଖେଚୁଡ଼ି କରିକି ମଧ୍ୟ ଖାଇପାରିବେ, କିନ୍ତୁ ପ୍ରାୟ ସମସ୍ତେ ମାଣ ଧାନକୁ ମାଣ ଯାଉ କରିକି ହିଁ ଖାଇଥାନ୍ତି। ଆପଣଙ୍କ ସୁବିଧା ଅନୁସାରେ ଆପଣ ଏହି 3ଟା ଭିତରୁ ଗୋଟିଏ କରିକି ଆପଣ ଖାଇପାରିବେ। ମାଣ ବସେଇବା ଭୋଗ ଯେମିତି ଅନ୍ୟକୁ ଦିଆଯାଇ ନଥାଏ, ଠିକ୍ ସେମିତି ମାଣ ଯାଉ, କ୍ଷୀରି, ଖେଚୁଡ଼ି କାହାକୁ ମଧ୍ୟ ଅନ୍ୟ ଲୋକମାନଙ୍କୁ ମଧ୍ୟ ଖାଇବାକୁ ଦେବା ଉଚିତ ନୁହଁ। ଏମିତି କଲେ ମା ଲକ୍ଷ୍ମୀ ସେହି ଘର ଛାଡ଼ି ଚାଲିଯାଆନ୍ତି ବୋଲି ଏକ ବିଶ୍ୱାସ ରହିଥାଏ। ସେଥିପାଇଁ ମାଣ ଯାଉ ଆପଣ ଯେତେବେଳେ କରିବେ, ଯେଉଁଦିନ ବି କରିବେ, ଆପଣମାନେ ଅନ୍ୟକୁ କେବେ ଖାଇବାକୁ ଦେବେ ନାହିଁ। ମାଣ ଯାଉ ଯେଉଁ ତିଥିରେ ଆପଣ ଖାଇବେ, ଅନ୍ୟ ଲୋକଙ୍କୁ, ବାହା ହୋଇଯାଇଥିବା ଝିଅକୁ କିମ୍ବା ବାହାରର କୌଣସି ସାହି ପଡ଼ୋଶୀ ହେଲେ କିମ୍ବା କୌଣସି ବନ୍ଧୁବାନ୍ଧବ କାହାକୁ ମଧ୍ୟ ମାଣ ଯାଉ କ୍ଷୀରି ଖାଇବାକୁ ଦେବେ ନାହିଁ। ଆପଣ କେବଳ ସେହି ତିଥିରେ ନିଜେ ହିଁ ପରିବାର ଲୋକଙ୍କ ସହିତ ମିଶିକି ଖାଇବେ। କିନ୍ତୁ ଯେଉଁଦିନ ମାଣ ଯାଉ କି କ୍ଷୀରି ଆପଣ କରିବେ, ସେହିଦିନ ଭଣଜାମାନେ ଖାଇପାରିବେ। ଭଣଜା ଭାଣିଜୀ ଘରକୁ ଆସି ଖାଇପାରିବେ, କିନ୍ତୁ ଘରର ଝିଅ ବାହା ହୋଇଯାଇଥିଲେ ସେ ବାପ ଘରେ ଆଉ ମାଣ ଯାଉ ଖାଇବ ନାହିଁ। ଏସବୁ ନିୟମ ପୂର୍ବରୁ ରହିଆସିଛି, ଯାହାକୁ ସମସ୍ତେ ପାଳନ କରିଥାନ୍ତି। ମାଣ ଭୋଗ କି ମାଣ ଯାଉ ଖାଇଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି ବିଶ୍ୱାସ ରହିଛି। ମାନେ ଅନ୍ୟମାନେ ଯଦି ଆମ ଘରର ମାଣ ଭୋଗ ଖାଇବେ କି ମାଣ ଯାଉ ଖାଇବେ, ତାହେଲେ ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯାଆନ୍ତି ବୋଲିକି ବିଶ୍ୱାସ ରହିଛି। ସେଥିପାଇଁ ମାଣ ଭୋଗ ହଉ, ମାଣ ଯାଉ ହଉ, ଅନ୍ୟକୁ କେବେ ଖାଇବାକୁ ଦିଆଯାଏ ନାହିଁ। ଯେଉଁମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁଛି, ଆଉ କିଛି ଶିଖିବାକୁ ମିଳୁଛି, ନିହାତି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଯେଉଁ ତିଥିରେ ମାଣ ଯାଉ ଆପଣ ଖାଇବେ, ମନେ ରଖନ୍ତୁ ଏହାକୁ ଗୋଟିଏ ଥର କିମ୍ବା 2 ଥର କିମ୍ବା 4 ଥରରେ ହିଁ ଆପଣ ଖାଇପାରିବେ, କିନ୍ତୁ 3 ଥରରେ ମାଣ ଯାଉ କେବେ ଖାଇବା କଥା ନୁହଁ। ବୁଝିହେଲା? ମାନେ 2 ଥର ହଉ, 4 ଥର ହଉ କିମ୍ବା ଗୋଟିଏ ଥର, ଆପଣ ଏତିକି ସଂଖ୍ୟାରେ ହିଁ ଆପଣ ମାଣ ଯାଉ ଖାଇବେ। ଯଦି ମାଣ ଚାଉଳ ଆପଣଙ୍କର କିଛି ବଳି ପଡ଼େ, ତାହେଲେ ଆପଣ ଏହାକୁ ବାକି କ'ଣ କରିବେ ନା, ସୋମବାରରେ, ବୁଧବାରରେ ଆଉ ଶୁକ୍ରବାରରେ ପୁଣି ଥରେ ଏହାକୁ ଆପଣମାନେ ମାଣ ଯାଉକୁ ଖାଇବେ, କିନ୍ତୁ ଅନ୍ୟ ବାରରେ କେବେ ବି ଖାଇବେ ନାହିଁ। ଯେଉଁଦିନ ମାଣ ଯାଉ ଖାଇବେ ସମସ୍ତେ ଧୁଆ ଲୁଗା ପିନ୍ଧିକି ହିଁ ଖାଇବେ ଏବଂ ମାଣ ଧାନରୁ ଚାଉଳ ବାହାର କରିବା ସମୟରେ ମଧ୍ୟ ଧୁଆ ଲୁଗା ପିନ୍ଧିକି ଗାଧୋଇକି ଆପଣ ଏସବୁ ମାଣ ଯାଉ ଖାଇବା ହଉ, ମାଣ
जाऊ रांधिबा हो एसबू आपण मैंने काम करेंगे गाधोइबे धुआ लुगा बा भल लुगा पिंधिकी एसबू करेंगे माण काम जहाँ कराए धुआ लुगा बा सफा लुगारे कराए गाधोइबी कराए आपण धान को ग्राइंडिंग करे आपण से चाउल बाहर करें धानर जो चोपा बाहर ताकू बही जाऊा नदी जल प्रवाहित करदे और जो माण धान आप पाछुड़े माने से चोपा जो बाहर धानर से आपण कौन करेंगे पोछा मारिकी से पानी को गछ मूल आपण देदेवे माने से जो चोपा गुड़ाक रहा आमर कुआड़े इे सियाड़े पकिया ठीक नुह जेहेतु माण धानर चोपा से फगु दशमी अक्षय तृतीया आ बाहुड़े जदि गुरुवार पड़े संक्रांति पड़े कि अमावास्या पड़े ताहले यही दिन माण धान खाइबा कथा नुह माण जाऊ ये दिन खाइबा कथा नुह जदि बा ये 3टा तिथि भितर जो तिथि अमावास्या गुरुवार संक्रांति पड़ू न ताहले से तिथि ही आपण माण जाऊ खाइबे से माण जाऊ खायापी गोटे निर्दिष्ट तिथि रखा जाए ये 3टा भितर तो जो दिन गुरुवार नथिबो संक्रांति नथिबो अमावास्या नथिबो ताहले आपण से दिन रे खाइबे ज्येष्ठ मासरे माण जाऊ खाइबा कथा नुह जेहेतु माँ लक्ष्मी तांको पितांकर ज्येष्ठ कन्या तेणु ज्येष्ठ मासरे माण जाऊ खाइबा मना करा जाए तो ज्येष्ठ मासरे माण जाऊ खाइबे नहीं तापर है धान मेंटारू धान बाहर कर सारिबा परे से जो मेंटाटी थाए आमर आ धानर जो चोपा थाए ताको नदी जल प्रवाहित करदेवे बही जाइथवा नदी रे आपण ताको बुझेदेवे आ सेमती घरे रखिबे नहीं कि आड़े सियाड़े कौन से अलिया गदा को कौन सी जो स्थान अपवित्र स्थान से कौटी पकेबे नहीं कि से चोपा हेले पकेबे नहीं आपण ताको नदी जल रे ही प्रवाहित करें नहले माटी तले आपण पोती पारे किंतु आपण चाहिए जल रे प्रवाहित करदेवे माण चाउलर खीरी रे गुड़ क्षीर चीनी काजू गुजराती गुंड किसमिश अलैच पाउडर ये सब आप पकईकि खीरी करेंगे खीरी तो एमती नॉर्मली करा आप जानते ये सब करके आप खीरी करें आपण घरे जो पद्धति आगुरी हो आसूची जाऊ बा खीरी बा खेचुड़ी आप सेमती ही करूँ माण बसैवाई जमी एक निर्दिष्ट नीति नियम थाए ठीक सेमती माण जाऊ खावाई निर्दिष्ट नीति नियम रही परिवार सदस्य माने मिसिकी एकाठी ही माण बसैबा आ माण धानर जाऊ खीरी खाइबा उचित यह द्वारा माँ लक्ष्मी संतुष्ट होती जो घरे एकता रही थाए स्वयं माँ लक्ष्मी से ही घरे सबु बेले बास करिथांती तो से माण बसैबा हो माण जाऊ खाइबा हो समस्ते परिवार लोक मैंने मिसिकी ये कम कले माँ संतुष्ट हुंती माण बसा भिडियोटी आपण मानक किपर लगे माने माण जाऊ खाइबार विधि नीति नियम सब केमिति लगे मत निश्चय कहतु कमेंट्रे ता सहित जो मानक भी भिडियोटी भल लगे निहाती जय माँ लक्ष्मी बोली थरुटे कमेंट्रे लिखु आ भिडियो गोटे लाइक करूँ एमती शिक्षण भिडियो प्रत्येक दिन देखा चाहूँगी आम चैनल को सब्सक्राइब करेंगे ये रही जय माँ लक्ष्मी धन्यवाद।